ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର 17ରୁ ହେବ ଧାନ କିଣା। ଚାଷୀ ପ୍ରତିନିଧି ନଥିବା ବେଳେ ଉଦ୍ବେଗ ପ୍ରକାଶ କଲେ ରାୟଗଡ଼ା ବିଧାୟକ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। ରାୟଗଡ଼ା ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ କମିଟି ବୈଠକ ମଙ୍ଗଳବାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ କୃଷି, ସମବାୟ, ଯୋଗାଣ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଡ୍ରାକା। ଏହାପରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଓ ବିଷମକଟକ ବିଧାୟକ ନୀଳମାଧବ ହିକକା ମିଳିତ ଭାବରେ ସ୍ୱର ଉଠାଇଥିଲେ। ମୁଖ୍ୟତଃ ଚାଷୀ ପ୍ରତିନିଧିଙ୍କୁ ବୈଠକକୁ ଡକାଯାଇନଥିବା ନେଇ ଆରମ୍ଭରୁ ଝଡ଼ ସୃଷ୍ଟି ହୋଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଗଡ଼ା ଓ କାଶୀପୁର ବ୍ଲକ ସମେତ ରାୟଗଡ଼ା ସହରରୁ ଜଣେ ମଧ୍ୟ ଚାଷୀ ପ୍ରତିନିଧି କୃଷି ବିଭାଗ ବୈଠକ ସମ୍ପର୍କରେ ସୂଚନା ଦେଇନାହିଁ। ଜିଲ୍ଲାର 11 ବ୍ଲକ ଓ ତିନି ସହରରୁ ମାତ୍ର ପାଞ୍ଚ ଜଣ ଚାଷୀଙ୍କୁ ବୈଠକକୁ ଡକାଯାଇଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାର ତିନି ବିଧାୟକ। କେଉଁ କାରଣରୁ ସବୁ ବ୍ଲକରୁ ଚାଷୀ ପ୍ରତିନିଧିଙ୍କୁ ଡକାଯାଇନାହିଁ ବୋଲି ପ୍ରଶ୍ନ କରିଥିଲେ। ହେଲେ କୃଷି ଅଧିକାରୀ ଉତ୍ତର ଦେଇପାରିନଥିଲେ। ଏହାପରେ ବୈଠକରେ ଅଧ୍ୟକ୍ଷତା କରୁଥିବା ଜିଲ୍ଲାପାଳ ପାରୁଲ ପଟୱାରୀ ହସ୍ତକ୍ଷେପ କରି ସେ ମଧ୍ୟ ଜିଲ୍ଲା କୃଷି ବିଭାଗର ଅଧିକାରୀଙ୍କୁ ଏହିଭଳି ତ୍ରୁଟି ନ କରିବା ପାଇଁ କହିଥିଲେ। ବୈଠକରେ ଆସନ୍ତା ଡିସେମ୍ବର 17 ତାରିଖରୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଧାନ ମଣ୍ଡି ଆରମ୍ଭ କରିବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ କେବଳ ପଦ୍ମପୁର ବ୍ଲକର 24 ତାରିଖରେ ଆରମ୍ଭ ହେବ। ଚଳିତ ବର୍ଷ 9,43,701 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଧାର୍ଯ୍ୟ ହୋଇଛି। 21,146 ଜଣ ପଞ୍ଜୀକୃତ ଚାଷୀଙ୍କ ଠାରୁ ଧାନ କିଣାଯିବ। ଜିଲ୍ଲାର 122ଟି ମିଲ୍ ଚଳିତ ବର୍ଷ ଧାନ କିଣିବାରେ ସାମିଲ ହେବ। 13 ଲ୍ୟାମ୍ପ ଓ ଗୋଟିଏ ଏମ୍ପିସିଏସ୍ 43ଟି ମଣ୍ଡିରେ ଧାନ କିଣିବାକୁ ଅନୁମତି ମିଳିଛି। ତେବେ ଧାନ କିଣାରେ ସ୍ୱଚ୍ଛତା ଅବଲମ୍ବ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ କହିଥିଲେ। ଧାନ ବିକ୍ରି ପରେ ଚାଷୀ ତୁରନ୍ତ ଟଙ୍କା ପାଇବା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଏଣେ ଜିଲ୍ଲାର ତିନି ସୀମାରେ ଆରଏମ୍ସି ତରଫରୁ ପୋଲିସ ସହାୟତାରେ ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଣେ ମଣ୍ଡିରେ ମିଲ୍ କର କଥା ଚାଲିବ ନାହିଁ। ସରକାରଙ୍କ ନିୟମ ପ୍ରକାରେ ସମସ୍ତ କାର୍ଯ୍ୟ କରିବାକୁ ବିଧାୟକମାନେ କହିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ଉନ୍ନୟନ ଅଧିକାରୀ ନିହାରଞ୍ଜନ କର, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଗୁଣପୁର ଉପଜିଲ୍ଲାପାଳ କିରଣ ଦୀପ କୌର ସାହଟା, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଦାଶରଥୀ ସୋରେନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ କର, ଡିଆରସିଏସ୍ କରୁଣାକର ମାଝୀ ଉପସ୍ଥିତ ରହିଥିଲେ।